ପ୍ରଭାତ ପିଲାମାନେ ଆଜି ମୁଁ ତୁମକୁ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତା ବିଭାଗର ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟିକୁ ପଢ଼ାଇବି ପିଲାମାନେ ତମେମାନେ ଖଣ୍ଡଗିରି ଦେଖିଛ ଓହୋ କିଛିଟା ପିଲା ଦେଖିଛ ଆଉ କିଛିଟା ପିଲା ଦେଖିନାହ ନା ହଉ ଠିକ୍ ଅଛି ବର୍ତ୍ତମାନ ତ କରୋନା ମହାମାରୀ ଚାରିଆଡ଼େ ବ୍ୟାପିଛି ନା କି ତେଣୁ ଯେତେବେଳେ ଏଇ କରୋନା ମହାମାରୀର ସମାପ୍ତି ଘଟିବ ତମେ ଛୁଟି ଦେଖିକିନା ଭୁବନେଶ୍ୱର ଆସି ଖଣ୍ଡଗିରି ଦର୍ଶନ କରିବ ବୁଝିଲ ନା ତାହେଲେ ଆଜି ଆମେ ଏଇ ଯେଉଁ ଖଣ୍ଡଗିରି କବିତା ପଢ଼ିବା ଏହାର ଲେଖକ କିଏ ବା କବି କିଏ ଜାଣିନଥିବା ତାହେଲେ ପିଲାମାନେ କବି ହେଉଛନ୍ତି ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବି ହେଉଛନ୍ତି କିଏ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପିଲାମାନେ ପ୍ରକୃତ ନାମ ତାଙ୍କର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ କିନ୍ତୁ ଉତ୍କଳମଣି ତାଙ୍କୁ ଉପାଧି ଦିଆଯାଇଛି ହେଲା ତାହେଲେ ଏଇ ଦେଖ ପିଲାମାନେ ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ହେଲା ଏ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ହେଉଛି ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର ସୁଆଣ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ତାହେଲେ ପିଲାମାନେ ତାହେଲେ ବୁଝିପାରିଲ ଗୋପବନ୍ଧୁ ଦାସଙ୍କୁ କ'ଣ ତାଙ୍କର ନିଃସ୍ୱାର୍ଥପର ସେବା ପାଇଁ ତାଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରାଯାଇଛି ହେଲା ପୁରୀ ଜିଲ୍ଲାର ସୁଆଣ ଗ୍ରାମରେ 1877 ମସିହାରେ ସେ ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ହେଲା ଏଇ ଯେଉଁ କବି ଗୋପବନ୍ଧୁ ଦାସ ଏକାଠାରେ ଥିଲେ କ'ଣ ନା ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ସମାଜ ସେବୀ ସାମ୍ବାଦିକ ଏହିପରି ଅନେକ ଗୁଣର ସେ ଅଧିକାରୀ ଥିଲେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ ଲେଖିବା ଆମେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା ଧର୍ମପଦ କାଳା କବିତା ଅବକାଶ ଚିନ୍ତା ପ୍ରଭୃତି ହେଲା ବନ୍ଦୀର ଆତ୍ମକଥା ଧର୍ମପଦ କାଳା କବିତା ଅବକାଶ ଚିନ୍ତା ହେଲା ଏଇଟା ତାଙ୍କର ବେଶୀ ଲୋକପ୍ରିୟ ଆହୁରି ମଧ୍ୟ ସେ ଅନେକ କବିତା ଏବଂ ପ୍ରବନ୍ଧ ଲେଖିଛନ୍ତି କାରଣ ସେ ଜଣେ ସୁସାହିତ୍ୟିକ ମଧ୍ୟ ବୁଝିଲ ନା ଆଚ୍ଛା ତାହେଲେ ପିଲାମାନେ କବି ଗୋପବନ୍ଧୁ ଦାସ ତାଙ୍କର ପ୍ରଥମ ଯୌବନ ସମୟରେ ସେଠାରେ ଆସିଥିଲେ ଖଣ୍ଡଗିରି ଦର୍ଶନ କରିବା ପାଇଁକି ଖଣ୍ଡଗିରିର ପ୍ରସ୍ତରରେ ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖି ସେ ମୁଗ୍ଧ ହୋଇଯାଇଥିଲେ ଭାବବିହ୍ୱଳ ହୋଇଯାଇଥିଲେ ତେଣୁ ସେ ବସି ପଡ଼ି ଖଣ୍ଡଗିରି ଦେଖିଛ ଦେଖ ପିଲାମାନେ ମୁଁ ତମ ମନ ପାଇଁ ଚିତ୍ର ଆଣିଛି ଦେଖ ଏଇଟା ଅଛି ଖଣ୍ଡଗିରି ହେଲା ଏଠି ସବୁ ତମର କ'ଣ ଅଛି ହାତୀ ଗୁମ୍ଫା ଅଛି ରାଣୀ ହଂସପୁର ଅଛି ଏହିପରି ଅନେକ ଜିନିଷ ଅନେକ ଗୁମ୍ଫା ଅଛି ବୁଝିଲା ଯେତେବେଳେ ତମେ ସୁବିଧା ପାଇବ ସେତେବେଳେ ଆସି ଏ ଖଣ୍ଡଗିରି ଦର୍ଶନ କରିବ ହେଲା ବର୍ତ୍ତମାନ ଫଟୋ ମଧ୍ୟ ଦେଖୁଛ କିନ୍ତୁ ବାସ୍ତବିକ ଭାବରେ ତମେ ଦିନେ ଆସି ଦେଖିଯିବ ବୁଝିଲା ଆଚ୍ଛା ତାହେଲେ ତାର କବି ତାଙ୍କର ପ୍ରଥମ ଯୌବନ ସମୟରେ ସେ କ'ଣ କରିଥିଲେ ନା ଖଣ୍ଡଗିରି ଆସି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସେ ଯେଉଁ ଖଣ୍ଡଗିରି ପ୍ରସ୍ତରରେ ଯେଉଁ ରାଜା ମହାରାଜା ମାନଙ୍କର କୀର୍ତ୍ତି ଯୋଗୁଁ ଖୋଦିତ ହୋଇଛି ତାହାକୁ ଦେଖି ସେ ଭାବବିହ୍ୱଳ ହୋଇଗଲେ ଏବଂ ସେ କ'ଣ କଲେ ନା ଏହି ଉତ୍କଳମାନଙ୍କୁ ଉତ୍କଳର ତମ ଭଳିଆ ପିଲାମାନଙ୍କୁ ସେ କ'ଣ ଏହି
ଚନ୍ତି ଦେଖି ନାହିଁ କେତେ ଦିନ ଖଣ୍ଡଗିରି ହେଲା ତୁମେ ମାନେ ପୁସ୍ତକରେ ପଢି ମୁଁ ଯୋଉନ ଥର କହିକି ଏଇ ଖଣ୍ଡଗିରି କବିତା ପଢିଲା ମାନେ ତମେ ଖଣ୍ଡଗିରିର ପ୍ରାକୃତିକ ଦୃଶ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିପାରିବ ହେଲା ତାହେଲେ ଖଣ୍ଡଗିରି ପାଖରେ ଅଛି କ'ଣ ଗୋଟେ ଉଦୟଗିରି ଅଛି ଦେଖା ପିଲା ମାନେ ଉଦୟଗିରି ହେଲା ତାହେଲେ ପିଲା ମାନେ ବର୍ତ୍ତମାନ ତମେ ମାନେ ଖଣ୍ଡଗିରି ଉଦୟଗିରିକୁ ଫଟୋ ମଧ୍ୟ ଦେଖିଲ ବର୍ତ୍ତମାନ ଆମେ କବିତା ଆବୃତ୍ତି କରିବା ଏ କବିତା ଆବୃତ୍ତି ମାଧ୍ୟମରେ ମଧ୍ୟ ତମେ ଖଣ୍ଡଗିରିର ନିଶ୍ଚିତ ଦୃଶ୍ୟକୁ ଉପଭୋଗ କରିପାରିବ ତାହେଲେ ପିଲାମାନେ ପୁସ୍ତକ କାଢ ଦେଖ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାହେ ଯେ ଉତ୍କଳ ଗୌରବ ଗୀତ କିଏ କହୁଛନ୍ତି ପଣ୍ଡିତ ରୂପମଣି ଗୋପବନ୍ଧୁ ଦାସ କବିତା ଲେଖିଛନ୍ତି ସିଏ ପଢେ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସ ଭାବ ଉନ୍ମଦେ ଖଣ୍ଡଗିରି ଶ୍ରୀ ଦେଖି ନେତ୍ର ଭରି ଚିନ୍ତା ହିଁ ମଗନେ ବସିଲି ପାଦେ କଳ୍ପନାର ପୋତେ କାଳ ପ୍ରତି ସୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି କଳିଙ୍ଗର ସେହି ଅତୀତ ବୈଭବ ଐରଥାର ରଣ କିରତି ରାଜି ବାଜେ ବୀର ବାଜା କାହିଁ ରଣସଜ୍ଜା କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ସତ ସତ ଖୋଳନ୍ତି ନିଭୃତ ଗୁମ୍ଫା ବିରତେ କାହିଁ ଗୁପ୍ତାଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପୁରତେ କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶିରିରେ ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ମହାକାଳରେ ବୁଦ୍ଧୁବୁଦ୍ଧୁ ପରାଏ ଯାଇଅଛି ମିଶି କଳିଙ୍ଗ ବୁଦ୍ଧି କଳିଙ୍ଗ ସନ୍ତାନ ବୁଲିଅଛି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭରେ ଦେଖାଇ ଦିଆ ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ ଚୂଳମୂଳ ଯାଏ ଶୋଭେ ଶିଳା କାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ ତରୁଲତା ଜଳ ରୋଧିଛନ୍ତି ପଥ ନିବସନ୍ତି ଜହି ସ୍ୱାପଦ ପୁର ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି ପଠାଉ ଆଣି ତାପସ ସାଧକ ଅଦ୍ୟାପି ଅନେକ ନିବିଡ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶିତେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ ନିହିତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳିନର ନିଜ ହୃଦୟ ପିଲାମାନେ ଏ କବିତାଟିକୁ ମୁଁ ଆବୃତ୍ତି କଲି ତମେ ମାନେ ମଧ୍ୟ ଏହାକୁ ସୁନ୍ଦର ଭାବରେ ଆବୃତ୍ତି କଲେ ତମ ମନରେ କ'ଣ ହେବ ଉତ୍କଳ ପ୍ରେମ ଜାତି ପ୍ରେମ ଦେଶ ପ୍ରେମ ନିଶ୍ଚିତ ଜାଗ୍ରତ ହେବ ତାହା ସହିତ ତମେ ଖଣ୍ଡଗିରିର ଦୃଶ୍ୟକୁ ନିଶ୍ଚିନ୍ତ କଳ୍ପନା ଭାବରେ କଳ୍ପନା ସାଗରରେ ଉପଲବ୍ଧି କରିପାରିବ